ଆଉ କ'ଣ ସବୁ ଭଲ ଅଛନ୍ତି? हाँ भला ଗୋଟେ ଅଫିସର ଚଏସ୍ର ଗୋଟେ ନିଟା ଦିଅନ୍ତୁ। ଆଜ୍ଞା ଭାଇନା ଯଦି କିଛି ମାଇଣ୍ଡ ନ କରିବି ଗୋଟେ କଥା କହିବି, ଏଇଟା ଟିକେ ଢାଳି ଦିଅନ୍ତୁ ଗ୍ଲାସ୍ରେ। आ तुम निजे ढाली पिउन ଆକ୍ଚୁଆଲି ସେ ଘଟଣା ଅଲଗା, ଆପଣ ଟିକେ ଢାଳି ଦେଉନାହାନ୍ତି, ଟିକେ ଢାଳି ଦିଅନ୍ତୁ, ପଛରେ ଜାଣିପାରିବେ ଯେ ଢାଳନ୍ତୁ, ଟିକେ ଢାଳି ଦିଅନ୍ତୁ। ବାସ୍ ବାସ୍ ବାସ୍, ଥାଉ ଥାଉ ଥାଉ, ଟିକେ ୱେଟ୍। ହେଲେ ମୁଁ ଟିକେ ମିନେରାଲ ୱାଟର ମିଶାଏ। ହଁ ବାସ୍, ଟିକେ ପିଆଇ ଦିଅନ୍ତୁ। तू कौन गजपति तो आम मद ढाली देबू मद ते पियाई देबू तापर कहबू मत नहीं घरे आणिकी शुआई दियो तापर कहू मत बिंची दियो मत टिके लुंगी टेकिकी पवन सोलू सोलू कर दियो। ଆକ୍ଚୁଆଲି ଆପଣ ମୋତେ ଭୁଲ ବୁଝିଲେ, ମୁଁ ନୂଆ ବାହା ହେଇଛି ତ, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ। ଆକ୍ଚୁଆଲି ସେ ରାଣ ନିୟମ ପକେଇ କହିଛି ଯେ ମଦ ଛୁଇଁବନି ବୋଲି, ସେଥିପାଇଁ ଆପଣ ଯଦି ଟିକେ ମୋତେ ପେଇ ଦେଇଥାନ୍ତେ ତା ରାଣଟା ରହିଯାଇଥାନ୍ତା।